ରାତିଓ ଥରେ ପଇସା ଦେଇ ଯେଉଁମାନଙ୍କୁ ଏତେ ଶୀତରେ ତମକୁ ଦେଖୁଛନ୍ତି ସେମାନେ ବଡ଼ ନା ତମେ ରେ ଆଜ୍ଞା ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ ଆଜ୍ଞା ବହୁତ ବଡ଼ ସେଇ ବଡ଼ମାନଙ୍କୁ ହେ ଦର୍ଶକ ଈଶ୍ୱର ଏ ବାଘ ଏ ବାଘର ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଜୁହାର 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 ଶ୍ୱଶୁରଙ୍କୁ ସଜନାଟା କୁଆଡେ ଗଲା କିବେ ଆଜ୍ଞା ମୁଁ କହିଲି କଣ ସେ ସଜନା ମାନିଲା ହଉ କହିଲା ଆମ ରାଜଧାନୀରେ ଚିମୁଡି ଗାଡି କରିବି ଆଜ୍ଞା ଚିମୁଡି ଗାଡି କରିଛି ହେଲେ ଆଜ୍ଞା ବନ୍ୟ ବାତ୍ୟା ଭାସିବ ରାଜଧାନୀରେ ଚୁମ୍ବୁଡି ଗାଡି କରିବ ସେବା କରୁଛୁ କେ ସେ ଆମେ ଡରିଲେ